ସବୁ ଦିନେଶ ମଲ୍ଲିକ, ଆଜି ଆମେ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ରେ ମା' ସାରଳା, ଆପଣମାନେ ଜାଣିଛନ୍ତି, ପ୍ରସିଦ୍ଧ ଆରାଧ୍ୟା ଦେବୀ, ଆଜି ପରିଦର୍ଶନ କରିଥିଲୁ। ଏବଂ ସବୁଠାରୁ ବଡ଼ କଥା, ସନ୍ଥ ଆଦିକବି ସାରଳା ଦାସଙ୍କ ପୀଠ, ସମାଧି ପୀଠରେ ଆମେ ପହଞ୍ଚିଛୁ। ଏବଂ ଇଏ ଏକ ଓଡ଼ିଶାର ଐତିହ୍ୟପୂର୍ଣ୍ଣ ଜାଗା। ପରମ୍ପରା କଥା କହିଲେ ଆଦିକବି ସାରଳା ଦାସଙ୍କୁ ବୁଝାଏ। ଆଦିକବି ସାରଳା ଦାସଙ୍କର ଯେଉଁ ସମାଧି ପୀଠ ଏବଂ ତା ସହିତ ମା' ଝଙ୍କଡ଼ ସାରଳାଙ୍କୁ ଦର୍ଶନ କରି ଆମେ ଅନେକ କଥା ଜାଣିବାକୁ ପାଇଲୁ। ଆପଣମାନେ ମଧ୍ୟ ଏହି ଚିତ୍ର ମାଧ୍ୟମରେ ଅନେକ ଦେଖନ୍ତୁ, ଜାଣନ୍ତୁ।